ଆଜି ସୁରେଶ ମହାପାତ୍ର ତୁମେ କୋଳି ମଞ୍ଜି ବୁଝିଛ? 80 ବର୍ଷ 90 ବର୍ଷର ଦୋକାନ ଘର ଖାଲି ବରମୁଣ୍ଡା ଭାଙ୍ଗିଦେଲେ, ଜାଗମରା ଭାଙ୍ଗିଦେଲେ, କଲୋନୀ ଗୁଡ଼ା ଭାଙ୍ଗିଦେଲେ, ଚନ୍ଦ୍ରସିଂହପୁର ଭାଙ୍ଗିଦେଲେ, ଲୋକଗୁଡ଼ା ବଞ୍ଚିଛନ୍ତି। ଭଲ ତୁମେ ବିଶ୍ୱ ହକି କରିବ, 2000-3000 ପରିବାର ଏଇନା ଭୋକରେ ବୁଲୁଛନ୍ତି ଭୁବନେଶ୍ୱର ସହର ଦୋକାନ ଭାଙ୍ଗି ଦେଇକି, ସେ ବଞ୍ଚିବେ କେମିତି? ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କର, ତାଙ୍କ ଥଇତାନ ବ୍ୟବସ୍ଥା କର। ଭୋକ ଉପାସରେ ସେ ତାଙ୍କ ପିଲାମାନେ ବୁଲୁଛନ୍ତି, ତୁମେ ଭଲ କରିବ ୱାର୍ଲଡ ହକି, ଲୋକଙ୍କୁ କାଙ୍ଗାଳ କରିଦେବ, ଭିକ ମଗେଇଦେଲ, ଯାହା ତ କରୁଛ କରୁଛ ହକି କରିଛ, ଧନ୍ୟବାଦ। ତମ ସ୍ପୋର୍ଟସ ସେକ୍ରେଟାରୀକି ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଗୋଟେ ୱାର୍ଲଡ କପ୍ କରୁଛ, ବହୁ ପଇସା ଓଡ଼ିଶା ଜନସାଧାରଣଙ୍କ ସେଥିରେ ଖର୍ଚ୍ଚ କରୁଛ, କିନ୍ତୁ ତମ ବେଶୀ ପବ୍ଲିସିଟିଟା ତମର ହଉଛି। ଗୋଟେ ୱାର୍ଲଡ କପ୍ ଫୁଟବଲ ହେଲା, କୋଉ ନେତାର ଫଟୋ ନାହିଁ? କେବଳ ଫୁଟବଲର ଫଟୋ ସବୁ ଅଛି। ଏଠି ହକିରେ ଯେଉଁମାନେ ପ୍ଲେୟାର ତାଙ୍କର ଦିଅ, ତମର ଆପଣଙ୍କର ଯେତେ ପରିଚୟ ହଉଛି, ଏଥିରେ ପବ୍ଲିସିଟି ହଉଛି, ଏ ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସାରେ ଅନ୍ୟ କାହାର ନାହିଁ। ଏଗୁଡ଼ାକ ଅତି ତଳ ସ୍ତରକୁ ଚାଲିଯାଉଛି, ଏହାର ବିଚାର କରିବେ ଲୋକ, ସମୟ ଆସିବ।